ଖାଁ ରାସ୍ତାଘାଟ, ଗଳି କନ୍ଦିରେ ନାହିଁ ଜନଗହଳି, ବାହାରେ କରୋନା ଘରେ ଲୋକେ। 14 ଦିନ ଲକଡାଉନରେ 4 ଜିଲ୍ଲା ବନ୍ଦ ରହିଛି। ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର, ରାଉରକେଲା ମହାନଗର ନିଗମ ବି ଲକଡାଉନରେ। ବିଭିନ୍ନ ସ୍ଥାନରେ ଚାଲିଛି ପୋଲିସର କଡ଼ା ଚେକିଂ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ହଟସ୍ପଟ୍ ଥିବା 4 ଜିଲ୍ଲା ଓ ଗୋଟିଏ ମହାନଗର ନିଗମରେ ଗତକାଲି ରାତ୍ରି 9ଟାରୁ ଲାଗୁ ହୋଇଛି କଡ଼ା କଟକଣା। କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ବାକି ସବୁ ବନ୍ଦ। ବିଭିନ୍ନ ଗଳିକନ୍ଦି ଛକରେ ପୋଲିସ ଟିମ୍ ମୁତୟନ ରହିଛନ୍ତି। ଯିବା ଆସିବା କରୁଥିବା ଲୋକଙ୍କୁ ଅଟକାଇ ଯାଞ୍ଚ କରାଯାଉଛି। ଅତି ଜରୁରୀ ନଥିଲେ ଲୋକମାନେ ବାହାରକୁ ବାହାରିବା ଉପରେ କଟକଣା ଲାଗିଛି। ଏଥିପାଇଁ ବାହାରେ ଯାହାକୁ ବି ଦେଖାଯାଉଛି ତାକୁ ଅଟକାଇ ପଚରା ଉଚରା କରିବା ସହ ପାସ୍ ଓ ଆଇ କାର୍ଡ ଚେକିଂ କରୁଛି ପୋଲିସ। ଟିକେଟ ମୋ ପାଖରେ ଥିଲା, ମୋର ମନେ ନାହିଁ ଟିକେଟଟା ଦେଖିବାକୁ, ମାନେ ଏଥିରେ ମେସେଜ କରିଥିଲେ ଟିକେଟଟା ମୋର ଦେଖେଇତେ ମନେ ନାହିଁ। ସେଥିପାଇଁ ଏୟାରପୋର୍ଟ ଯିବୁ ବର୍ତ୍ତମାନ ଆଣିବାକୁ ଗୋଟେ। ଲକଡାଉନ ସମୟରେ ଅତ୍ୟାବଶ୍ୟକକୁ ଛାଡ଼ି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ ଓ ଅନ୍ୟ ଅନୁଷ୍ଠାନ ବନ୍ଦ ରହିଛି। କ୍ଷୀର, ପରିବା, ତେଜରାତି ଦୋକାନ ସକାଳ 6ଟାରୁ ଦିନ ଗୋଟାଏ ଯାଏ ଖୋଲା ରହିବ। ଏହି 4ଟି ଜିଲ୍ଲା ଓ ରାଉରକେଲାରେ 14 ଦିନ ଲକଡାଉନ ବେଳେ ସପ୍ତାହନ୍ତ ସଟ୍ଡାଉନ୍ ଉଠିଛି। ତେବେ ଲକଡାଉନ କଟକଣାରୁ ପ୍ରତିରକ୍ଷା, କେନ୍ଦ୍ରୀୟ ସୁରକ୍ଷା ବଳ ବାଦ ପଡ଼ିଥିବା ବେଳେ ଟେଲିକମ୍, ପୋଷ୍ଟ ଅଫିସ ଓ ଟ୍ରାଜେରୀ, ପାଣିପାଗ ବିଭାଗ ଓ ଜାତୀୟ ସୂଚନା କେନ୍ଦ୍ରକୁ କଟକଣା ମୁକ୍ତ କରାଯାଇଛି। ଏଥିସହିତ ସବୁ ସରକାରୀ ଓ ଘରୋଇ ଡାକ୍ତରଖାନା ଖୋଲା ରହିବ। କ୍ଲିନିକ, ନର୍ସିଂହୋମ୍ ଓ ଔଷଧ ଦୋକାନ ମଧ୍ୟ ଖୋଲା ରହିଛି। ସେଭଳି ଆମ୍ବୁଲାନ୍ସ, ଡାକ୍ତର, ପାରାମେଡିକାଲ ଓ ସ୍ୱାସ୍ଥ୍ୟକର୍ମୀ, ପରିମଳ, ଜଳ ଯୋଗାଣ, ସ୍ୱରେଜ କାର୍ଯ୍ୟ କଟକଣାରୁ ମୁକ୍ତ କରାଯାଇଛି। ସେଭଳି ହୋମ୍ ଡେଲିଭରି ସେବା ଚାଲିଛି। ଏଥିସହିତ ଘରୋଇ ପରିବହନ ସେବା ଏବଂ ଟ୍ୟାକ୍ସି ସେବା ଓଲା ଉବେର ଚାଲିଛି। ଆସନ୍ତା 14 ଦିନ କଡ଼ାକଡ଼ି ଭାବେ ଲକଡାଉନକୁ ପାଳନ କରାଯିବ। ଜନସାଧାରଣ ମାନେ ବର୍ତ୍ତମାନ ସମସ୍ତେ ଜାଣିସାରିଲେଣି, ଆୱାର ହୋଇସାରିଲେଣି ଯେ ବର୍ତ୍ତମାନ ସିଚୁଏସନ୍ରେ ଏଇ ଯେଉଁ ପ୍ୟାଣ୍ଡାମିକ୍ ସିଚୁଏସନ୍କୁ ପ୍ରତିହତ କରିବା ପାଇଁ କେବଳ ସୋସିଆଲ ଡିଷ୍ଟାନ୍ସିଂ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ନିଜେ ଘରେ ରହିବା ପାଇଁ, ରହିଲେ ହିଁ ଯାଇକି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବା ଏବଂ ଏ ଜିନିଷଟାକୁ ଆମେ ପ୍ରତିହତ କରିପାରିବା। ରାଜ୍ୟରେ ଦିନକୁ ଦିନ କରୋନା ସ୍ଥିତି ଭୟଙ୍କର ହେଉଥିବା ବେଳେ ଏହି 4 ଜିଲ୍ଲା ଓ ରାଉରକେଲା ମହାନଗର ନିଗମରେ ସ୍ଥିତି ଅଧିକ ସଂଗୀନ ହୋଇଛି, ଯାହାଫଳରେ ଆସନ୍ତା 31 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଲକଡାଉନ କଟକଣା ଜାରି ରହିବ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଟଟେ।